ମୁଁ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପି ତରଫରୁ ମୁଁ ପ୍ରାର୍ଥୀପତ୍ର ଆଜି ଦାଖଲ କଲି। ତ ଆଶା ରଖିଛି ଯେ ଲଢ଼େଇ ହେବ ଆଉ ଲୋକଙ୍କ ସେବା କରିବି, ସେ ଆଶା ନେଇକି ଆସିଛି। ଆଗରୁ ମଧ୍ୟ ମୁଁ ସରପଞ୍ଚ ଭାବରେ ଥିଲି, ତ ଯେଉଁ ଆଶା ନେଇକି ଲୋକମାନେ ମୋତେ ଆଶା ଭରସା ରଖିଛନ୍ତି, ସେ ଆଶା ଭରସା ରହିବ ବୋଲି ମୋର ଆଶା ଅଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଏ ନିର୍ବାଚନ ଲଢ଼ିବି ବୋଲି ମୁଁ ଲକ୍ଷ୍ୟ ରଖିଛି ନିଶ୍ଚିନ୍ତ ଭାବରେ, କାହିଁକିନା ଲୋକଙ୍କର ସମର୍ଥନ ମିଳିଛି ବୋଲି ଆଜି ଏ ଜାଗାରେ ଅଛି। କାହିଁକିନା ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଗତ ଦିନରେ ସରପଞ୍ଚ ହୋଇଥିଲି, କାହିଁକିନା ଶାସନ ପ୍ରଶାସନ ଥାଇକି ମଧ୍ୟ ମୁଁ ଜିତିଥିଲି। ତ ଆଜିକା ଡେଟ୍ରେ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିର୍ବାଚନ ଲଢ଼ୁଛି, ତେଣୁକରି ମୋ ପଛରେ ଗୋଟେ ଦଳ ଅଛି। ମୁଁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଥିଲି, ଆଜି ଗୋଟେ ଦଳ ମୋ ସହିତ ବି ଅଛି, ତେଣୁକରି ମୁଁ ଆଶା ଅଛି ନିଶ୍ଚିନ୍ତ ଭାବରେ 15 ନମ୍ବର ଜୋନ୍ରୁ ଲଢ଼େଇ ହେବ ଆଉ ଲୋକମାନେ ମଧ୍ୟ ମୋତେ ନିର୍ବାଚିତ କରିବେ। ମୁଦା ହେଉଛି ଯେ ଯେଉଁଭଳିଆ ଭାବରେ ଅସୁବିଧା ରହିଛି, ଯେମିତିକି କୃଷକମାନଙ୍କର ଅସୁବିଧା, ଚିନିକଳ ସମସ୍ୟା ହେଉ, ଆଜି କିଛି କାରଖାନା ହିଁ ନାହିଁ ଗୋଟିଏ ହେଲେ, ତ ସେହିସବୁ ଉପରେ ନିଯୁକ୍ତି, ଯୁବକମାନଙ୍କର ନିଯୁକ୍ତି, ତା ସହିତ କେମିତି ଭାବରେ ଲୋକମାନେ ଠିକ୍ସେ ଭାବରେ ତାଙ୍କର ସୁବିଧା ସୁଯୋଗ ପାଇପାରିବେ। ଡିଜିଟାଲ୍ ଯୁଗ ହେଲାଇଁ ତଥାପି ମଧ୍ୟ ଆମେ ମାନୁଆଲି କାମ କରୁଛେ, ଯେମିତିକି ଆମେ ଟ୍ରାନ୍ସପରେନ୍ସି କଥା କୁହାଯାଉ, ଆଜିକା ଡେଟ୍ରେ ଟ୍ରାନ୍ସପରେନ୍ସି ୟୁଟିଲାଇଜ୍ ହେଉନାହିଁ। ଯେମିତିକି ଆପଣ କହିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁଟାକି ଆମେ ଠକାମିରେ ପଡ଼ୁଛୁ, ଲୋକମାନଙ୍କୁ ଭୂତ ମାନେ ଧୂଆଁ କରାହେଉଛି ଯେ ତୁମେ ନାଁ ଆମେ କାଟିଦେବୁ, ତୁମେ ଯଦି ବିଜେଡ଼ିକୁ ସପୋର୍ଟ ନ କରୁଛ, ବିଜେପିକୁ ସପୋର୍ଟ କରୁଛ, ତାହେଲେ ଆମେ ତୁମ ନାଁ କାଟିଦେବୁ, ଏଇଟା ନ ହେବା ଦରକାର। କାହିଁକିନା ଯଦି ଟ୍ରାନ୍ସପରେନ୍ସି ହୋଇଗଲା, ଆମେ ଯେଉଁ 5T ଅନୁସାରେ ଗୋଟେ ଟି ଅଛି ଟ୍ରାନ୍ସପରେନ୍ସି, ଯଦି ସମସ୍ତଙ୍କ ମୋବାଇଲରେ ଛଡ଼ା ହୋଇଗଲା, ମାନେ ଧରା ଯେଉଁ ପଞ୍ଚାୟତରୁ ଆରମ୍ଭ କରି ଗାଁର କୋଠଘରରେ ଲଗା ହୋଇଗଲା, ତାହେଲେ ଏଠି ଆଉ ଦୁର୍ନୀତି ରହିବନି। ତ ସେ ଟ୍ରାନ୍ସପରେନ୍ସି ଉପରେ ମୁଁ ବେସିକାଲି ଫୋକସ୍ କରିବି, ଯେମିତି ଲୋକଙ୍କ ପାଖରେ ପହଞ୍ଚୁ ଜିନିଷଟା, ଯେଉଁ ଯୋଜନା ହେଉଛି ସରକାରଙ୍କର, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ବାଟମରଣା କରା ନଯାଉ, ହାଇଜାକ୍ ନ କରାଯାଉ, ଲୋକଙ୍କୁ ଜବରଦସ୍ତ କରା ନଯାଉ। ଯେମିତିକି ବିଗତ ଦିନରେ ଦେଖିଥିବେ ମୋ ପଞ୍ଚାୟତ ପାଖାପାଖି ପଞ୍ଚାୟତରେ ବୁଥ୍ ଗୁଡ଼ାକୁ ହାଇଜାକ୍ କରାଗଲା, ଜବରଦସ୍ତ ନୁହଁ। ଗଣତାନ୍ତ୍ରିକ ଦୁନିଆରେ ତ ଗୋଟେ ଲୋକର ନିହାତି ଗଣତାନ୍ତ୍ରିକ ଅଧିକାର ଅଛି ଯେ ସେ ମତଦାନ କରିବ, ସେ ମତଦାନ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ, ସେ ଯାହାକୁ ବି ଦେଉଛି ଦେଉ, ସୁଯୋଗ ଦିଅ, ଜବରଦସ୍ତ ନ କରାଯାଉ, ମଦ ମାଂସ ଇଏ ପ୍ରଲୋଭନ ନ ଦେଖାଯାଉ, ମିଥ୍ୟା କେସ୍ରେ ନ ଫସିବା ପାଇଁ ଯେଉଁ ପ୍ରଲୋଭନ ନ ଦିଆଯାଉ, ଆଉ ନିଶ୍ଚିତ ଭାବରେ ତାକୁ ସ୍ୱାଧୀନ ଭାବରେ ମତଦାନ ଦିଆଯାଉ। ଆଉ ଏହା ମୁଁ ଲକ୍ଷ୍ୟ ରଖିବି ଯେ ଯଦି ସେମାନେ ସ୍ୱାଧୀନ ଭାବରେ ଆଜି ମାନେ ମତବ୍ୟକ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ନୟାଗଡ଼ ଜିଲ୍ଲାରେ ବହୁମତରେ ବିଜୟୀ ଲାଭ କରିବ। ନାଇଁ ନାଇଁ, 6ଟାକ ଜୋନ୍ରେ 6ଟାକ ପ୍ରାର୍ଥୀ ଦିଆହେବ, 6ଟାକ ମଣ୍ଡଳରେ 6 ଜଣ ପ୍ରାର୍ଥୀ ଅଲରେଡ଼ି ହୋଇସାରିଛନ୍ତି। ଯିଏ ଯାହାର ଟିକିଏ ଭଲ ଟାଇମ୍ ଫ୍ରେମ୍ ଦେଖିକି ଆସି କରିବେ, ଅଲରେଡ଼ି କାଲି କୁରାଳ ଜୋନ୍ 1 ନମ୍ବର ଜୋନ୍ ସିଏ ନୋମିନେସନ୍ କରିକି ଯାଇସାରିଲେଣି, ଆଜି ସୌମ୍ୟ 15 ନମ୍ବର ଜୋନ୍ରେ ନୋମିନେସନ୍ ଫାଇଲ୍ କଲେ, ଆଉ 4 ଜଣ ପ୍ରାର୍ଥୀ ଅଛନ୍ତି, ଆଜି କିଛି କରିବେ, କାଲି ଫାଇନାଲି ସବୁ ଟିକେଟ୍ ଫିକେଟ୍ ବି ଦିଆ ହେଇନି, କାଲି 6 ଜଣକୁ ଏକାଠି ଠିଆ କରିକି ଆପଣମାନଙ୍କୁ ଡାକିକି 6 ଜଣଙ୍କୁ ବାଣ୍ଟିଦେବି ଟିକେଟ୍। ଗାଇଡ଼ଲାଇନ୍ ଯେମିତି ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ, କିଛି ପ୍ରଶ୍ନ କରିବା ଦରକାର ନାହିଁ, ସିମ୍ପଲ୍ ଆମେ ଘରେ ଘରେ ଯାଇକି ଲୋକଙ୍କୁ ଯେଉଁ ଅନୀତି ହେଉଛି ଲୋକଙ୍କ ପ୍ରତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାହେବ, ବରିଭଳିଆ କେସ୍ ଯେମିତି ଆଉ ନ ହେଉ ସେ ବିଷୟରେ ବି ଲୋକମାନଙ୍କୁ ସଚେତନ କରାହେବ, ଏମିତି ବହୁତ କିଛି ଗ୍ରାଉଣ୍ଡ ଅଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପହଞ୍ଚି କରିବା, କିଛି ଆମକୁ ରାଲି ଫାଲି ନହେଲେ ଆହୁରି ଭଲ କିଛି ନାହିଁ, ଆମ ଲୋକ ଲୋକ କରୋନାରୁ ବଞ୍ଚି ରହିବା ଦରକାର। ବିଜେପି ଡିଜିଟାଲ ପ୍ରଚାରରେ ଆଗରେ ରହିବ କି? ନିଶ୍ଚୟ ଡିଜିଟାଲ ତ ଆରମ୍ଭ ହିଁ କରିଥିଲେ ନରେନ୍ଦ୍ର ମୋଦି, ବେଶୀ ୟା ଉପରେ ଫୋକସ୍ କରିଥିଲେ, ହ୍ୱାଟ୍ସଅପ୍ ଫେସବୁକ୍ ଯାହା ବି ହେଲେ ସେଟା ତ ଗୋଟେ ପରସ୍ତ ଗୋଟେ ଟାଇପ୍ର ପ୍ରଚାର, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଇଟ୍ସ ଭେରି ଏସେନ୍ସିଆଲ୍। ପ୍ରାର୍ଥୀ ପ୍ରାୟ ଯୁବକମାନଙ୍କୁ ପ୍ରାୟ ଯୁବକମାନଙ୍କୁ ଦିଆହେଇଛି, ଯେତିକି ଯେଉଁ 6ଟା କ୍ୟାଣ୍ଡିଡେଟ୍ ଜଣଙ୍କୁ ଛାଡ଼ିକି ପ୍ରାୟ 5ଟାକ ୟଙ୍ଗ ଜେନେରେସନ୍କୁ ଦିଆଯାଇଛି, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଫାଇଟ୍ କରିପାରିବେ, ଲୋକଙ୍କ ହକ୍ ଲୋକଙ୍କୁ ଦେଇପାରିବେ।